ମନ୍ଦିର ଉପରମୁଣ୍ଡରେ ଛତିଶଗଡ଼ ସରକାର ନିର୍ମାଣ କରୁଥିବା 6 ପ୍ରକଳ୍ପ ପାଇଁ ୟୁପିଏ ସରକାର ନୁହେଁ, ଏନ୍ଡିଏ ସରକାର ପରିବେଶ ମଞ୍ଜୁରୀ ଦେଇଥିଲେ। ତତ୍କାଳୀନ ୟୁପିଏ ସରକାର ଅମଳରେ ଛତିଶଗଡ଼ ମିନା ପରିବେଶ ମଞ୍ଜୁରୀରେ ବ୍ୟାରେଜ୍ ନିର୍ମାଣ କରୁଥିବାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେନ୍ଦ୍ର ତାଗିଦ କରିଥିଲା ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା କହିଛନ୍ତି। ଛତିଶଗଡ଼ ସରକାର 2009 ପରିବେଶ ମଞ୍ଜୁରୀ ପାଇଁ ଆବେଦନ କରିଥିଲେ, ହେଲେ ୟୁପିଏ ସରକାର ଏଥିପାଇଁ ଅନୁମତି ଦେଇନଥିଲେ। ଏନ୍ଡିଏ ସରକାର କ୍ଷମତାକୁ ଆସିବା ପରେ 2014 ମେ 22 ଛତିଶଗଡ଼କୁ ପରିବେଶ ମଞ୍ଜୁରୀ ଦିଆଯାଇଛି, କିନ୍ତୁ ୟୁପିଏ ସରକାର ଅମଳରେ ପରିବେଶ ମଞ୍ଜୁରୀ ଦିଆଯାଇଥିବା କହି ଉଭୟ ବିଜେଡ଼ି ଓ ବିଜେପି ଅପପ୍ରଚାର କରୁଛନ୍ତି। ଏବେ ଭାରତ ପ୍ରବେଶ ପାଇଁ ପାକିସ୍ତାନ ଗୁପ୍ତଚର ନୂଆ ଉପାୟ ବାହାର କରିଛନ୍ତି। ପାକିସ୍ତାନ ଗୁପ୍ତଚରମାନେ ଭିସା ଓ ପାସପୋର୍ଟ ଦ୍ୱାରା ଭାରତକୁ ପ୍ରବେଶ କରୁଛନ୍ତି। ଜୈସଲମେରରୁ ପାକିସ୍ତାନ ପାସପୋର୍ଟ ଜରିଆରେ ଭାରତ ଆସିଥିବା ଗୁପ୍ତଚର ନନ୍ଦଲାଲ ମହାରାଜଙ୍କୁ ପୋଲିସ ଗିରଫ କରିଛି। ଖବର ଅନୁସାରେ ଏହି ଗୁପ୍ତଚରଙ୍କ ପାଖରୁ ପାକିସ୍ତାନୀ ପାସପୋର୍ଟ ଓ ଭିସା ମିଳିଛି। ଗିରଫ ହୋଇଥିବା ଏହି ଗୁପ୍ତଚରକୁ ରାଜସ୍ଥାନର ଇଣ୍ଟେଲିଜେନ୍ସ ଅଧିକାରୀମାନେ ପଚରାଉଚରା ଚଳାଇଛନ୍ତି। କେନ୍ଦ୍ରରେ ମୋଦି ସରକାରଙ୍କ ରାଜୁତି ଏ ମଧ୍ୟରେ 2 ବିତିଯାଇଛି। ନିଜର ଶାସନ ନୀତିକୁ ନେଇ ସେ ସର୍ବଦା ବିରୋଧୀ ଦଳଙ୍କ ଟାର୍ଗେଟର ଶିକାର ହୋଇଛନ୍ତି। ସର୍ବଦା ଟାର୍ଗେଟରେ ରହୁଥିବା ମୋଦି ସରକାରଙ୍କ ପାଇଁ ବର୍ତ୍ତମାନ ଖୁସି ଖବର ଆସିଛି। କେତେକ ଗଣମାଧ୍ୟମଙ୍କ ଦ୍ୱାରା କରାଯାଇଥିବା ସର୍ଭେ ଦ୍ୱାରା ଜଣାଯାଇଛି ଯେ ପିଏମ୍ ମୋଦି ପ୍ରଧାନମନ୍ତ୍ରୀ ରୂପେ ଲୋକଙ୍କ ପ୍ରଥମ ପସନ୍ଦ। ଏକ ସର୍ଭେ ଅନୁଯାୟୀ 2019 ହେବାକୁ ଥିବା ନିର୍ବାଚନରେ ଏନ୍ଡିଏ ସରକାର 300 ଉର୍ଦ୍ଧ୍ୱ ଆସନ ମିଳିପାରେ। ଇଣ୍ଡିଆ ଟୁଡେ ଅନୁସାରେ ଏହି ସର୍ଭେକୁ ଅନ୍ତିମ ରୂପ ଦେବା ପାଇଁ 19 ରାଜ୍ୟର 97 ସାଂସଦୀୟ କ୍ଷେତ୍ର ଓ 194 ବିଧାନସଭା କ୍ଷେତ୍ରର 12,321 ଲୋକଙ୍କ ରାୟ ନିଆଯାଇଛି। କରୀନା କପୁରଙ୍କୁ ମିଳିସାରିଛି ହରିୟାଣାର ରାସନ କାର୍ଡ, ପଟ୍ଟଦି ତାଙ୍କର ନୂଆ ପରିଚୟ। ସୈଫ ଅଲ୍ଲୀ ଖାଁ ଏବଂ ତାଙ୍କ ବେଗମ କରୀନା କପୁର ଖାଁଙ୍କ ରାସନ କାର୍ଡ ପଟ୍ଟଦି ଇବ୍ରାହିମ ପାଲେସ ନାମରେ ବନାଇବାକୁ ଆପ୍ଲିକେସନ ଦେଇଥିଲେ। ଏ ଆପ୍ଲିକେସନକୁ ମଞ୍ଜୁରୀ ମିଳିଛି। ପ୍ରଥମ ଥର ପାଇଁ କ୍ୟାଟ୍ରିନାଙ୍କ ସହ ନିଜ ସମ୍ପର୍କର ଖୁଲାସା କରିଛନ୍ତି ରଣବୀର କପୁର। ରାଜୀବ ମନସଦଙ୍କ ସହ ଏକ ଇଣ୍ଟରଭ୍ୟୁରେ ରଣବୀର କହିଛନ୍ତି, ମୁଁ କେବେ ବି କହିନାହିଁ କ୍ୟାଟ୍ରିନାଙ୍କ ସହ ମୋର ବ୍ରେକଅପ୍ ହୋଇଛି ବୋଲି। କ୍ୟାଟ୍ରିନାଙ୍କ ସହ କାମ କରିବାକୁ ତାଙ୍କୁ ବହୁତ ଭଲ ଲାଗେ ଏବଂ ଭବିଷ୍ୟତରେ ବି ମଧ୍ୟ ଉଭୟ ଏକତ୍ର କାମ କରିବେ ବୋଲି କହିଛନ୍ତି ରଣବୀର। ବିରାଟ କୋହଲି ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ପିଭି ସିନ୍ଧୁକୁ ଅଭିନନ୍ଦନ ଜଣାଇଥିଲେ। ରିଓ ଅଲମ୍ପିକ 2016 ମହିଳା ସିଙ୍ଗଲ୍ସର ଫାଇନାଲରେ ପ୍ରବେଶ କରି ପିଭି ସିନ୍ଧୁ ଇତିହାସ ରଚିଛନ୍ତି। ଶତାଧିକ ଲୋକ ସିନ୍ଧୁଙ୍କ ସଫଳତା ପାଇଁ ଉତ୍ସାହିତ ଅଛନ୍ତି। ଭାରତ ଓ ୱେଷ୍ଟଇଣ୍ଡିଜ ମଧ୍ୟରେ ଆରମ୍ଭ ହୋଇଥିବା ଚତୁର୍ଥ ଟେଷ୍ଟର ପ୍ରଥମ ଦିନରେ ବର୍ଷା ବାଧକ ସାଜିଛି। ଗୁରୁବାର ମାତ୍ର 22 ଖେଳ ହୋଇପାରିଥିଲା। ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ 2 ହରାଇ 62 ରନ୍ ସଂଗ୍ରହ କରିଥିବା ବେଳେ ବର୍ଷା ଯୋଗୁଁ ଆଉ ଖେଳ ସମ୍ଭବ ହୋଇପାରିନଥିଲା। ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିବା ୱେଷ୍ଟଇଣ୍ଡିଜର ଆରମ୍ଭ ଭଲ ହୋଇନଥିଲା। ଓପନର ଏଲ୍ ଜନ୍ସନ 9 କରି ଆଉଟ୍ ହୋଇଥିଲେ। ୱାନ୍ ଡାଉନ୍ରେ କ୍ରିଜ୍କୁ ଆସିଥିବା ଡାରେନ୍ ବ୍ରାଭୋ ମଧ୍ୟ ବେଶୀ କିଛି କରିପାରିନଥିଲେ। ମାତ୍ର 10 କରି ସେ ପାଭିଲିୟନ୍କୁ ଫେରିଯାଇଥିଲେ। ଭାରତ ପକ୍ଷରୁ ଇଶାନ୍ତ ଶର୍ମା ଏବଂ ଆର୍ ଅଶ୍ୱିନ୍ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ
आमे सबुबेले प्रस्तुत। अश्विनी हॉस्पिटल, मल्टी स्पेशलिटी हॉस्पिटल एंड ट्रॉमा केयर सेंटर। LCC शहीदनगर जॉइन PGDCA, MDSC, DCA, टैली एंड लॉट मोर। स्पेशल डिस्काउंट फॉर BPL कार्ड होल्डर्स। जॉइन टुडे।